ଦେଶର ସମ୍ବିଧାନ ପତ୍ର ବଦଳାଇଛି କଂଗ୍ରେସ। ସମ୍ବିଧାନ ସହିତ ସଂସ୍କୃତିର ବନ୍ଧନକୁ ଅଲଗା କରିଛି। ଦେଶବାସୀଙ୍କ ସହିତ ବିଶ୍ୱାସଘାତ କରିଛି କଂଗ୍ରେସ। ଛଅ ଦଶନ୍ଧିରେ କଂଗ୍ରେସ ଦେଶକୁ ଗରିବୀର ଉପହାର ଦେଇଛି। ପାଞ୍ଚ ବର୍ଷରେ ପାଞ୍ଚ ପ୍ରଧାନମନ୍ତ୍ରୀ କଂଗ୍ରେସର ପ୍ଲାନ। କଂଗ୍ରେସର କୁଶାସନ ଉପରେ ମୋଦିଙ୍କ ପ୍ରଚଣ୍ଡ ପ୍ରହାର। ମହାରାଷ୍ଟ୍ର ଏବଂ ତେଲେଙ୍ଗାନାରେ ମୋଦିଙ୍କ ନିର୍ବାଚନୀ ରଣ। ଦେଶର ସମ୍ବିଧାନ ସହିତ କଂଗ୍ରେସ କରିଛି ଅନ୍ୟାୟ। ଆମ୍ବେଦକରଙ୍କ ଦ୍ୱାରା ପ୍ରସ୍ତୁତ ସମ୍ବିଧାନ ପତ୍ରରେ ଥିବା ଭାରତର ସାଂସ୍କୃତିକ ଛାପକୁ ଲୁଚାଇଛି କଂଗ୍ରେସ। ଆମ୍ବେଦକରଙ୍କ ଦ୍ୱାରା ପ୍ରସ୍ତୁତ ରାମାୟଣର ଚିତ୍ର ଥିବା ପ୍ରଥମ ସମ୍ବିଧାନୀ ପୁସ୍ତକକୁ ଦେଶବାସୀଙ୍କ ଠାରୁ ଲୁଚାଇଛି କଂଗ୍ରେସ। ନେହେରୁଙ୍କ ଠାରୁ ରାହୁଲ ଗାନ୍ଧୀ ପର୍ଯ୍ୟନ୍ତ ସମସ୍ତେ ସମ୍ବିଧାନ ବିରୋଧୀ। କଂଗ୍ରେସ ଦେଶର ସମ୍ବିଧାନକୁ କରିଥିବା ଅପମାନକୁ ନେଇ ତେଲେଙ୍ଗାନାର ଜହିରାବାଦରେ କଂଗ୍ରେସକୁ ମୋଦିଙ୍କ କଡ଼ା ପ୍ରହାର। कांग्रेस पार्टी ने सबसे पहला काम किया जब संविधान की वो पहली प्रत कपबोर्ड में रख दी और फिर जो संविधान देश के सामने रखा, भारत की महान संस्कृति और परंपरा की जो लिंक थी, जहां से संविधान आगे बढ़ना था उस लिंक को तोड़ दिया, वो सारे चित्र हटा दिए और खोखा बना करके रख दिया। କଂଗ୍ରେସ କାଳରେ ଖବର ହେଡ୍ଲାଇନ୍ ଥିଲା ଘୋଟାଲା। ବିଭିନ୍ନ ପ୍ରକାର ଘୋଟାଲା କରିବା, ଦେଶର ସମ୍ପତ୍ତିକୁ ଲୁଟ୍ କରିବା କଂଗ୍ରେସର ନୀତି ଥିଲା। ଦେଶର ଅର୍ଥନୀତିକୁ ରସାତଳକୁ ନେଇଥିବା କଂଗ୍ରେସ ଦେଶବାସୀଙ୍କୁ କେବଳ ଗରିବୀ ଏବଂ ଦରିଦ୍ରତାର ଉପହାର ଦେଇଛି। କିନ୍ତୁ ଆଜି ଦେଶର ଅର୍ଥନୀତିର ସ୍ତର ଉପରକୁ ଯାଇଛି। ଦେଶର ବିକାଶ ଆମର ସଂକଳ୍ପ, ଦେଶକୁ ପଛକୁ ନେବା କଂଗ୍ରେସର ସଂକଳ୍ପ। ଦେଶର ଲୁଟ୍ ଧନକୁ ଦେଶକୁ ଫେରାଇବାକୁ ପଡ଼ିବ ବୋଲି କହି ବିରୋଧୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଆର୍ ମୈଁ ଦେଶବାସୀଙ୍କୁ ଆଶ୍ୱାସନ ଦେତା ହୁଁ, ଗାରଣ୍ଟି ଦେତା ହୁଁ, ଜିନ୍ହୋନେ ଦେଶକୁ ଲୁଟା ହୈ, ଜିନ୍ହୋନେ ଦେଶକୁ ଲୁଟା ହୈ, ଉନ୍ହେ ଲୌଟାନା ହି ପଡ଼େଗା। ଆର୍ ୟେ ମୋଦୀ କି ଗାରଣ୍ଟି ହୈ। କଂଗ୍ରେସର ଶାସନରେ ପ୍ରତିବର୍ଷ ବଦଳିବେ ପ୍ରଧାନମନ୍ତ୍ରୀ। ପାଞ୍ଚ ବର୍ଷରେ ପାଞ୍ଚ ଜଣ ପ୍ରଧାନମନ୍ତ୍ରୀ କରିବାର କଂଗ୍ରେସର ଭବିଷ୍ୟତର ପ୍ଲାନକୁ କଟାକ୍ଷ କରିଛନ୍ତି ପ୍ରଧାନମନ୍ତ୍ରୀ। ଦେଶର ସୁରକ୍ଷା, ଦେଶର ବିକାଶ ପାଇଁ ଏକ ଦୃଢ଼ ଶାସନ ପରିବର୍ତ୍ତେ ପାଞ୍ଚ ଜଣ ପ୍ରଧାନମନ୍ତ୍ରୀର ପ୍ଲାନ କରୁଥିବା ଦଳ ଦେଶକୁ ମଧ୍ୟ ଖଣ୍ଡ ଖଣ୍ଡ କରିଦେବ। ଭାରତ କୁ ଖଣ୍ଡ ଖଣ୍ଡ ମେ ଦେଖନେ ୱାଲେ ଲୋକ प्रधानमंत्री पद को भी खंड खंड में बांटना चाहते हैं। पांच साल में पांच पीएम का इनका प्लान, यानी बारी बारी देश को लूटने की योजना। 2024 ଲୋକସଭା ନିର୍ବାଚନର ତୃତୀୟ ପର୍ଯ୍ୟାୟ ମେ 7 ତାରିଖରେ ହେବାକୁ ଥିବା ବେଳେ କର୍ଣ୍ଣାଟକ ପରେ ଆଜି ମହାରାଷ୍ଟ୍ର ଏବଂ ତେଲେଙ୍ଗାନାରେ ଧୂଆଁଧାର ପ୍ରଚାର ଜାରି ରଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବ୍ୟୁରୋ ରିପୋର୍ଟ, ଆଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।